ହିନାକ ମୋଡ଼ନେଇଛି ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲା ଅଭିଯୋଗକାରୀଙ୍କ ଆପତ୍ତି ଆବେଦନ ପ୍ରାରମ୍ଭିକ ଶୁଣାଣି କରି ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନା ଓ ସମନ୍ୱୟ ବିଭାଗ ଯୁଗ୍ମ ସଚିବ ମନୀଷ ଅଗ୍ରୱାଲ ଏବଂ ଅନ୍ୟ ତିନି ଜଣଙ୍କ ବିରୋଧରେ ରୁଜୁ ହତ୍ୟା ମାମଲାର ଶୁଣାଣି ଅଭିଯୁକ୍ତ ଭାବେ ଜାରି ରହିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅଭିଯୋଗକାରୀ ଦାଖଲ କରିଥିବା ପିଟିସନ ଦସ୍ତାବିଜ ଏବଂ ବୟାନକୁ ନେଇ ଯେଉଁ ଟିପ୍ପଣୀ କୋର୍ଟ ଦେଇଛନ୍ତି ତାହା ମନୀଷ ଅଗ୍ରୱାଲ ଏବଂ ଅନ୍ୟ ତିନି ଜଣଙ୍କ ଚିନ୍ତା ବଢ଼ାଇବା ଭଳି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ପ୍ରାଥମିକ ଅନୁଧ୍ୟାନ କରିବା ପରେ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମାମଲାର ଶୁଣାଣି ଜାରି ରଖିବା ପାଇଁ ପର୍ଯ୍ୟାପ୍ତ କାରଣ ରହିଛି। ତେଣୁ ଆଇପିସି 302, 506, 201, 204, 120 ଏବଂ 34 ଧାରା ଅନୁସାରେ ମାମଲାର ଶୁଣାଣି ଆଗକୁ ବି ଚାଲିବ। ଏଥି ସହିତ ଆସନ୍ତା 3 ତାରିଖରେ ଅଭିଯୋଗକାରୀଙ୍କ ସମସ୍ତ ସାକ୍ଷୀଙ୍କ ବୟାନ ନିଆଯିବ ବୋଲି କୋର୍ଟ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। ସେହିଦିନ ଅଭିଯୋଗକାରୀଙ୍କ ସାକ୍ଷୀ ବୟାନ ଦେବା ପରେ କୋର୍ଟ ଆଇଏଏସ୍ ଅଧିକାରୀ ମନୀଷ ଅଗ୍ରୱାଲଙ୍କ ବିରୋଧରେ ସମନ ଜାରି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଯଦି ସମନ ହୁଏ ତେବେ ଅଭିଯୁକ୍ତ ଭାବରେ ହାଜର ହୋଇ ମନୀଷ ଅଗ୍ରୱାଲ ନିଜ ପକ୍ଷ ରଖିବେ, ଯାହା ଆଗକୁ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି କୁହାଯାଉଛି। ନିର୍ଣ୍ଣାୟକ ମୋଡ଼ ନେଇଛି ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲା। ଅଧିକ ଆଲୋଚନା କରିବା ଫୋନ୍ଲାଇନ୍ରେ ଆମ ପ୍ରତିନିଧି ବିକ୍ରମ ଆମ ସହ ଯୋଡ଼ି ହୋଇଛନ୍ତି। ବିକ୍ରମ, ଅପଡେଟ୍ କ'ଣ ରହିଛି? ନିଶ୍ଚିତ ରୂପେ ବିଦ୍ୟୁତ ପ୍ରଭା, ଦେଖନ୍ତୁ ଯୋଉଭଳି ଭାବରେ ଦୀର୍ଘ ବର୍ଷ ଧରି ତତ୍କାଳୀନ ଆଇଏଏସ୍ ମନୀଷ ଅଗ୍ରୱାଲ ବା ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କର ଯୋଉ ପିଏମ୍ ଦେବନାରାୟଣ ପଣ୍ଡା ମୃତ୍ୟୁ ଘଟଣା ନିର୍ଣ୍ଣାୟକ ମୋଡ଼ ରହିଛି। ଏସ୍ଡିଜେଏମ୍ କୋର୍ଟ ଘଟଣା ହସ୍ତକ୍ଷେପ କରୁଛନ୍ତି, କାହିଁକି ନା ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଦିଆଯାଇଥିଲା ସେ ସମୟରେ କ୍ରାଇମବ୍ରାଞ୍ଚ ଯଦି କହିବା ମନୀଷ ଅଗ୍ରୱାଲଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା, କିନ୍ତୁ ସେଥିରେ ଯୋଉ ଦେବନାରାୟଣ ପଣ୍ଡାଙ୍କର ପରିବାର ଲୋକ ସନ୍ତୁଷ୍ଟ ହେଇନଥିଲେ। ସେ ପୁଣି ଥରେ ତାକୁ ରିଭ୍ୟୁ ପିଟିସନ ପାଇଁ ଦେଇଥିଲେ, ଆଉ ଏସ୍ଡିଜେଏମ୍ ହୃଦୟଙ୍ଗମ କରିଛନ୍ତି ଆଉ ଏଇ ଯୋଉ ମନୀଷ ଅଗ୍ରୱାଲଙ୍କ ନାଁରେ ଥିବା ମାମଲାକୁ ଜାରି ରଖିଛନ୍ତି। ତା ସହିତ ବର୍ତ୍ତମାନ ମନୀଷ ଅଗ୍ରୱାଲ ପାଇଁ ଗୋଟେ ବଡ ସଙ୍କଟ ଆଗକୁ ଆସୁଛି, କାହିଁକି ନା ସେ ବର୍ତ୍ତମାନ ଗିରଫ ହେଇପାରନ୍ତି, କାହିଁକି ନା ସେ ଗିରଫ ହେଇପାରନ୍ତି, କିମ୍ବା ଯଦି କହିବା ସେ କୋର୍ଟରେ ମଧ୍ୟ ହାଜର ହେଇପାରନ୍ତି, କାହିଁକି ଦୀର୍ଘ ବର୍ଷ ଧରି ରାଜ୍ୟ ସରକାର ମନୀଷ ଅଗ୍ରୱାଲଙ୍କୁ ସୁରକ୍ଷା ଦେଇ ଆସିଥିଲେ, କିନ୍ତୁ କୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି ଆଉ ମନୀଷ ଅଗ୍ରୱାଲଙ୍କୁ ଗୋଟେ ବଡ ବିପଦ ଆଗକୁ ମାଡି ଆସୁଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।